ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତୀ ନିର୍ଝରିଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଆପଣମାନଙ୍କ ପାଖକୁ ଆଜି ଆଉ ଏକ କବିତା ନେଇ ଆସିଲି। ତେବେ ଆଜିର ଉତ୍କଳ ଦିବସ ପାଇଁ ଆପଣମାନଙ୍କୁ ଅନେକ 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 ଶୁଭାଭିନନ୍ଦନ। ଆଜି ହେଉଛି ଏପ୍ରିଲ 1 ତାରିଖ। ଏଇଠି କହି ରଖେ, ଆମ ରାଜ୍ୟ ଓଡ଼ିଶା, ଆମର ଉତ୍କଳ ଜନନୀ, ଆମ ଦେଶ ଭାରତ ଭଳି ମଧ୍ୟ ପରାଧୀନ ଥିଲା। ତାର ଚତୁଃପାର୍ଶ୍ୱରେ ଘେରି ଯାଇଥିଲେ ପଡ଼ୋଶୀ ରାଜ୍ୟ, ଯେଉଁମାନେ କି ଓଡ଼ିଶାକୁ କରାୟତ୍ତ କରିବାକୁ ଚେଷ୍ଟା କରୁଥିଲେ। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ନଥିଲା। ଉତ୍କଳ ଜନନୀର ଏହି ଶୃଙ୍ଖଳବଦ୍ଧ ଶୁଖିଲା ମୁଖକୁ ଦେଖି ତାର ବୀର ସନ୍ତାନମାନେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଶୃଙ୍ଖଳ ମୁକ୍ତ କରି ତାହାକୁ ସ୍ୱାଧୀନତା ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରୁ ଅଗ୍ରଣୀ ଭୂମିକା କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। 1902 ମସିହାରେ ସେ ଏକ ସ୍ୱତନ୍ତ୍ର ସମ୍ମିଳନୀ, ଉତ୍କଳ ସମ୍ମିଳନୀ ନାମରେ ଏକ ସଭା ଗଠନ କରିଥିଲେ। ଯେତେବେଳେ ଭାଷା ବିଲୋପ ଆନ୍ଦୋଳନ ହେଇଥିଲା, ସେଇ ଭାଷା ବିଲୋପ ଆନ୍ଦୋଳନରେ ଜନ୍ ବିମ୍ସ ଆମକୁ ସହାୟତା ଦେଇଥିଲେ। କ୍ରାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ, "ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୟ", ଅର୍ଥାତ୍ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ। ବଙ୍ଗାଳୀମାନଙ୍କର ଏହି ପତିଆରରୁ ରକ୍ଷା ପାଇବା ପାଇଁ ବାଲେଶ୍ୱରର ଗଭର୍ଣ୍ଣର ଜନ୍ ବିମ୍ସ ଆମ ଓଡ଼ିଆ ବୀର ସନ୍ତାନମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଆହ୍ୱାନ ଦେଇଥିଲେ ଯେ ନିଜର ମାତୃଭାଷାକୁ ସୁଦୃଢ଼ କରିବା ପାଇଁ, ନିଜର ମାତୃଭୂମିକୁ ସୁଦୃଢ଼ କରିବା ପାଇଁ। ଏଇ ଉତ୍କଳ ଜନନୀର ବୀର ସନ୍ତାନମାନେ ପଛଘୁଞ୍ଚା ଦେଇନାହାନ୍ତି, ଆଗେଇ ଯାଇଛନ୍ତି ମାତାକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ। ତାଙ୍କ ସହିତ ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ ଚାଲିଥିଲେ ଆଗକୁ ଫକୀର ମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ଆହୁରି ଅନେକ। ତାହେଲେ ଯାହା ବି ହେଉ, ପରିଶେଷରେ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନଙ୍କ ଆହ୍ୱାନ କ୍ରମେ କଟକର ବାରବାଟୀ ଦୁର୍ଗଠାରେ ପ୍ରଥମ ସଭା ଗଠିତ ହୋଇଥିଲା। ଏଥିରେ ମାତ୍ର 62 ଜଣ ସ୍ଥାୟୀ ସଭ୍ୟ ରହିଥିଲେ। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମର ଫଳପ୍ରସୂ ସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା, ଯାହାକୁ ଉତ୍କଳ ପ୍ରଦେଶ ବୋଲି କୁହା ଉତ୍କଳ ଦିବସ ନାମରେ ନାମିତ କରାଗଲା। ପରବର୍ତ୍ତୀ ସମୟରେ ଆଜକୁ ପ୍ରାୟ ଆଜି 85 ବର୍ଷର ଉତ୍କଳ ପ୍ରଦେଶ, ଉତ୍କଳ ଦିବସରେ ଆମେ ଏଇଆ ସଂକଳ୍ପ ନେବା ଯେ ସେଇ ବୀର ପ୍ରସବିନୀ ମା ଉତ୍କଳ ଜନନୀର ସେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ତାକୁ ସ୍ମରଣ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ଉତ୍କଳ ଗୌରବ ମଧୁସୂଦନଙ୍କର ସେଇ ଅତି ପରିଚିତ, ଅତି ପ୍ରିୟ ଉଦ୍ବୋଧନୀ ସଙ୍ଗୀତ ସନ୍ତାନର ଉକ୍ତି ଆବୃତ୍ତି କରୁଛି। ତାହେଲେ ଆସନ୍ତୁ ଶୁଣିବା ସନ୍ତାନର ଉକ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ, ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନୋହିଲା ମାତାର ଭେଟ, ନୋହିଲା ମାତାର ଭେଟ। ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରାଜ ରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି, ହିନ୍ଦୁ ଜାତି ମଥାମଣି। ଜନନୀର ଦେଖା କରିବାର ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳିଲେ ପବଦନେ, ତା ଧୂଳିଲେ ପବଦନେ। ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ। ତୃଷାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ, ଯେସନେ ଡାକେ ଚାତକ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ଛାତିକୁ ମିଶାଇ ଛାତି। କବିତାଟି କେମିତି ଲାଗିଲା? ଆପଣଙ୍କୁ ମନେ ପକାଇଦେଲି ସେଇ ପୂର୍ବସୂରୀଙ୍କର, ଉତ୍କଳ ଗୌରବଙ୍କର ସେଇ ଅମୃତମୟୀ ଆହ୍ୱାନୀ ଉଦ୍ବୋଧନୀ ସଙ୍ଗୀତ। ଆପଣମାନଙ୍କ ମନରେ ନିଶ୍ଚୟ ଜାତିପ୍ରେମର ଉଦ୍ବୋଧନ ସୃଷ୍ଟି କରିଥିବ ଏବଂ ଖୋରାକ ଯୋଗାଇଥିବ। ତାହେଲେ ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।